ଦେବେନ୍ଦ୍ରକୁ ଆରେଷ୍ଟ କରିବା ଦ୍ୱାରା ଆପଣ ମନୋବଳ କ'ଣ କେମିତି କ'ଣ? ଆମର ଟିକେ ବି ମନୋବଳ ଦୁର୍ବଳ ନାହିଁ, ବରଂ ଆଡ଼େ ମୁଁ ଗର୍ବିତ କି ଆମ ପରିବାର ଲୋକ ଗର୍ବିତ ଯେ ମାଟି ମାଆ ପାଇଁ ସେ ଆଜି ଜେଲ୍ ଯାଇଛି। ୟା ଦେହରେ ଆମର ଦୁର୍ବଳ ହେବାର କିଛି ନାହିଁ, ଆମେ ବରଂ ଖୁସି। ଆମେ ଚୋରି କରୁନା ଡକାୟତ କରୁନା ମଣିଷ ମାନୁନୁ, ମାଟି ମାଆ ପାଇଁ ଯାଇଛି ସେ ଜେଲ୍, ସେ ବାବଦରେ କିଛି ନାହିଁ।